କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। ମା ତୁ ମୋର ମା, ମା ମଙ୍ଗଳା, ମା ତୁ ମୋର ମା, ମା ମଙ୍ଗଳା। ଜୟ ମା ମଙ୍ଗଳା ମା, ଜୟ ମା ମଙ୍ଗଳା ମା, ଜୟ। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛ? ଭଲ ଅଛ ନା? ଆଶା କରୁଛି ବହୁତ ଭଲ ହେଇଥିବ, ଖୁସି ହେଇଥିବ। ମାର ଆଶୀର୍ବାଦ ସଦା ସବୁବେଳେ ଆପଣଙ୍କ ମୁଣ୍ଡରେ ଥାଉ। ଜୟ ମା ମଙ୍ଗଳା ମା। ଆଜି ହେଉଛି ଗୁରୁବାର, ଠାକୁର ପୂଜା ସରିଲାଣି। ଏଠି ଲୁଗାପଟା ଶୁଖେଇ ସାରିଲାଣି। ଆସିଗଲି ମାଠୁ ବ୍ଲଗ୍ ଆରମ୍ଭ କରିକି ଆଉ ନିଜଠୁ ଆସିଲି। ଇଏ ଥିଲା ଦେଖୁଛି ଛାତ ଉପରେ ପାଗ ଟିକେ ହାଲକା ହାଲକା ସୁଲସୁଲିଆ ପବନ ଟିକେ ଦେଉଛି। ଟୋଟାଲ ପୁରା ନିରବତାରୁ ଟିକେ ଟିକେ ଦେଉଛି। ଆସ ଦେଖିବା। ଯିବା ଚା କରିବା, ପତିଦେବଙ୍କୁ ଡାକିବା, ଉଠିବେ। ଏମିତି ମୋ ସହିତ ରୁହନ୍ତୁ। ଦିନ ପରେ କ'ଣ କରୁଛି କ'ଣ ନାହିଁ ଆପଣଙ୍କ ସହିତ ସେୟାର କରିବି। ଯେହେତୁ ଲବଙ୍ଗ ସରିଯାଇଛି, ଲବଙ୍ଗ ପାଣି ପିଇ ହେଲାନି, ଭାବିଛି ମୁଁ ତ ଜୁଆଣି ଅଛି, ଜୁଆଣିକି ଫୁଟେଇକି ଟିକେ ପିଇବି। ଏମିତି ମତେ ରୁହନ୍ତୁ। ମୁଁ କ'ଣ କରୁଛି କ'ଣ ସେଇଟା ଆପଣଙ୍କ ସହିତ ସେୟାର କରିବି। ଏଠି ଜୁଆଣି ବସେଇ ଦେଲିଣି। ତାପରେ ଜୁଆଣି ପାଣି ପିଇ ସାରି ପତିଦେବଙ୍କୁ ଡାକିବି, ତାପରେ ଚାହା ହେବ। ସାଙ୍ଗମାନେ, ଆଜି ହାଲକା ସେ ମେଘ ଆରମ୍ଭ ହେଇଗଲାଣି। ଆପଣମାନେ ଦେଖୁଥିବେ ମେଘ ପକାଉଛି। ସୁନ୍ଦର ଦିଶୁଛି ସେ ଜାଗାଟା, ପୁରା ବୋବାଲ ଦିଶୁଛି। ଇଏ ଥିଲା ସନ୍ଧ୍ୟା ବେଳର ଦୃଶ୍ୟ, କିନ୍ତୁ ସେଇଟା ବଢ଼ିଆ ଦିଶୁଛି ସାଙ୍ଗମାନେ, ବଢ଼ିଆ ଦିଶୁଛି। ଦେଖନ୍ତୁ ଭାଇନା, ଆଜି ଆମର ଚିନି ପରଟା ହେଉଛି। ଆଉ ମୋ ସ୍ତ୍ରୀ ଆଜି କରୁଛି ଚିନି ପରଟା। ବହୁତ ଦିନ ପରେ ମାନେ ଦୀର୍ଘ 6 ମାସ ପରେ। ଚିନି ଡବା ଅଟା 3ଟା ହେଇକି ଅଛି, 3ଟା ରେଡ଼ି ହେଇଗଲାଣି। ହଠାତ୍ ଚିନି ପରଟା ଖାଇବାର କ'ଣ? ଆଜି ଯେହେତୁ ବର୍ଷା ପାଗ କରିଛି, ସେଇଥିପାଇଁ କି ଆଜି ଚିନି ପରଟା ହେଉଛି। ଆପଣମାନେ ଏମିତି ରୁହନ୍ତୁ, ଦେଖିବେ କେମିତି ମୁଁ କରୁଛି।
ଆପଣମାନେ କେମିତି କରନ୍ତି କମେଣ୍ଟ ବକ୍ସରେ କହିବେ। ପୁରା ଲାଗି ପଡ଼ିଛି ଆଉ। ଆଜି ବର୍ଷା ପାଗକୁ ଚିନି ପରଟା। ଅଟା ବେଲା ହେଇଗଲା, ତାପରେ ଚିନି ଟିକେ ଟିକେ ପଡ଼ିଗଲା ତା ଉପରେ। ଆପଣମାନେ କେମିତି କରୁଛନ୍ତି କମେଣ୍ଟ ବକ୍ସରେ କହିବେ ଆଉ। ମୁଁ ପୁରା ଷ୍ଟାଇଲରେ କରୁଛି। ଭଙ୍ଗା ହେଇଗଲା। ଭଙ୍ଗା ହେଇଗଲା ପରେ ପୁରା ନେମିକି ଟାଇପ୍ର ତା ଅଗ ଗୁଡ଼ାକ ପୁରା ସାଇଜ୍ ହେଇଗଲା। ଦେଖନ୍ତୁ, ନହେଲେ ଫିଟିଯିବ। ମୁଁ ତ କେବେ ଖାଇନି ଆଉ। ପ୍ରଥମ ଥର ପାଇଁ ମୋ ସ୍ୱାମୀ ଖାଇବେ ଚିନି ପରଟା। ମୁଁ ଘରେ କିନ୍ତୁ ପ୍ରାୟ କରେ। 4ଟା ହେଇଗଲା, ଆଉ 3ଟା ହବ। 7ଟା, ମୋର 4ଟା, ଆଉ ମୋ ହଗିର ହେଉଛି 3ଟା। 2ଟା, ମୁଁ 3ଟା ଖାଇପାରିବି। 2ଟା ଅବିକା ଖାଇଦେବ, ଆଉ ଗୋଟେ 11ଟା ରାତିକି ଖାଇଦେବ ଆଉ। ନା କ'ଣ କହୁଛ? ନାଇଁ ନାଇଁ, ଆଜ୍ଞା, ଆପଣ କମେଣ୍ଟ କରିବେ ଆପଣ କେମିତି ପରଟା ତିଆରି କରନ୍ତି ଚିନି ପରଟା ଆଉ। କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ବି କରିବେ। ଜମାରୁ କେହି ଭୁଲିବେନି। ରଖୁଛି, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ବର୍ଷା ପାଗକୁ ମୋର ଆଜି ଚିନି ପରଟା। ଆଉ ଯେହେତୁ ଆଜି ବର୍ଷା ପାଗ ଅଛି, ସିନା ଏଠି ହେଇନି, କିନ୍ତୁ କୋହଲା କୋହଲା ପାଗ କରିଛି ଏପଟେ। ଆଜି ବର୍ଷା ପାଗକୁ ପୁଣି ବହୁତ ଦିନ ପରେ, 6 ମାସ ପରେ। ସାଙ୍ଗମାନେ, ମୋର ପରଟା ହେଉଛି। ଆପଣମାନେ ବି ବର୍ଷା ପାଗକୁ ଆସନ୍ତୁ ଖାଇବେ। ସିନା ମେଘ ହେଇନି, କିନ୍ତୁ ପାଗ ତ ହେଇଥିଲା ନା, ପୁରା ଜଷ୍ଟ ହାଲକା ସେ ଧାପେ ଧାପେ ପଡ଼ିଛି। ଆମ ଗାଁରେ ହେଇଯାଇଛି, କନ୍ଦରପୁର ଆଡ଼େ ମେଘ ହେଇଯାଇଛି, ଭୁବନେଶ୍ୱରରେ ବି ହେଇଛି, ବୟାଳୀମାଜାରେ ବି ହେଇଛି। କେବଳ କଟକ ଡିଷ୍ଟ୍ରିକ୍ଟରେ ହେଇନି। କଟକରେ ହେଇଛି କେଉଁଠି କାଁ ଭାଁ, କେଉଁଠି ହେଇନି। ଯେହେତୁ ମୁଁ ଚିନି ଦେଇଛି, ସେଇଥିପାଇଁ କି ପୁରା ପୋଡ଼ ପୋଡ଼ ଦେଖାଯାଉଛି, ନାଲି ହେଇଯାଉଛି। ଏଇଠି ବି କରିସାରିଲିଣି। ମୁଁ ବାଢ଼ୁଅ ବେଳେ ମୁଁ ଧୁମ୍ କରିଛି, କାହିଁକି କହିଲେ ମୋ ବଡ଼ ବାପାଙ୍କୁ ଭାରି ପସନ୍ଦ ଲାଗେ ଚିନି ପରଟା। ସକାଳ ଟାଇମ୍ଟା କ'ଣ କରିବି, ନଗେଇଖିଆ କ'ଣ ମାନେ ଘରର ଟୋଟାଲ୍ କାମ କରିବାକୁ ପଡ଼େ ନା, ସେଥିପାଇଁ ମୁଁ ମୋ ବଡ଼ ବାପା ପଚାରେ, ବଡ଼ ବାପା ଆଉ ମୁଁ ଚିନି ପରଟା କରିଦେବି, ଖାଇଦେବ ନା? ହଁ କରିଦେ। ମୁଁ ତାଙ୍କ ପାଇଁକି ଚିନି ପରଟା କରିଦିଏ, ସେ ଖାଇଦିଅନ୍ତି ଆଉ। ଏବେ ସିନା ଭାଉଜ ଆସିଲେ ବୋଲି ଟିକେ କାମ ମିଳିଲା, ନହେଲେ 4-5 ବର୍ଷ ଖଣ୍ଡେ ମୁଁ ଏକା ଘର ସମ୍ଭାଳିଛି। ଆଡ଼େ ଘରର କାମ, ମୋର ମାନେ ଠାକୁର ପୂଜାଟା ଘଣ୍ଟାଟେ ଲାଗେ। ସତ କହୁଛି ସାଙ୍ଗମାନେ, ଠାକୁର ପୂଜାଟା ମୋର ମିନିମମ୍ ଘଣ୍ଟାଟେ। ସେଇଥିପାଇଁ କି ମାନେ ଖାଇବା ପିଇବା ଟିକେ ଡେରି ହୁଏ। ସକାଳୁ ଉଠିବି, ଘର ଦୁଆର ଓଳାଳି କରିବି, ଚା କରିବି, ବଡ଼ ବାପା ଦାଦାଙ୍କୁ ମୋର ଦେବି, ତାପରେ ଯାଇକି ଠାକୁର ପିସାରିଲା ପରେ ଜଳଖିଆ କରିବି। ତାପରେ ଯାଇକି ଜଳଖିଆ, ସମସ୍ତେ ଜଳଖିଆ ଖାଇସାରିଲା ପରେ ବାସନ କୁସନ ମାଜିବି। ତାପରେ ଯାଇକି ପୁଣି ଖରାବେଳେ କ'ଣ ଖାଇବା ହବ ଚୁଲିରେ। ମୁଁ ପୁଣି ଚୁଲିରେ ରୋଷେଇ କରେ। ରାତି ଟାଇମ୍ଟା କେବଳ ଗ୍ୟାସ୍ ରୁଟି, ଯେ ଦିନ ଯାକ ମୁଁ ଚୁଲିରେ କରେ। ଏଠି ଯଦି ମୋ ସେମିତି ସୁବିଧା ଥାନ୍ତା, ମୁଁ ସବୁବେଳେ ଚୁଲିରେ କରନ୍ତି। ଆପଣମାନେ ବି ଆସନ୍ତୁ, ବର୍ଷା ପାଗକୁ ଚିନି ପରଟା ଖାଇବେ। ହଉ, ମୁଁ କରିସାରେ, ସଜାଡ଼ି ସାରେ, ଖାଇଲା ବେଳେ ପୁଣି କଥା ହେବ। ସାଙ୍ଗମାନେ, ରେଡ଼ି ହେଇଗଲା ଚିନି ପରଟା। ଆପଣମାନେ ବି ଆସନ୍ତୁ ଆମ ସହିତ ଖାଇବେ। ଦିନର ଭଜା ଅଛି, ଝୁଡ଼ଙ୍ଗ ଆଳୁ ଭଜା, ଡାଲି ଟିକେ ବଳି ଯାଇଛି, ଆଉ ପୁରା ଗରମ ଗରମ ଚିନି ପରଟା। ବିଶ୍ୱାସ କରିବେ ସାଙ୍ଗମାନେ, ବହୁତ ବଢ଼ିଆ ଲାଗୁଥିଲା। ଆଉ ଦିନର ଯେଉଁ ଡାଲି ରାତିକୁ ରହିଗଲେ ଯେଉଁ ବାସ୍ନା, ପୁରା ଦ୍ୱିଗୁଣ, ପୁରା ଖାଇବାଟା ପୁରା ଆଗ୍ରହ ହିଁ ବଢ଼ିଯାଉଥିଲା। ମାନେ ବର୍ଷା ପାଗକୁ ଚିନି ପରଟା ପୁରା ମସ୍ତ ହେଇଥିଲା ଖାଇବାଟା। ଦିନରେ ଏତେ ଖାସ୍ ହେଇନଥିଲା, କିନ୍ତୁ ରାତି ଖାଇବାଟା ଚିନି ପରଟା ପୁରା ବୋବାଲ ହେଇଥିଲା। ଦେଖିପାରୁଛନ୍ତି ନା, ମୁଁ ପୁରା ରେଡ଼ି କରିସାରିଲିଣି। ଆଉ ଆପଣମାନେ ସାଙ୍ଗମାନେ ଆସନ୍ତୁ ଖାଇବେ।
ମୋତେ ତ ଭୋକ ତ ଜୋରରେ କଲାଣି, ମୁଁ ଯାଉଛି ଖାଇବି। ଆପଣମାନେ ବି ଆସନ୍ତୁ ଆମ ସାଙ୍ଗରେ ଖାଇବେ। ଆଉ ଖାଇବାଟା ପୁରା ଏକଦମ ପୁରା ମସ୍ତ। ଜୟ ଜଗନ୍ନାଥ।